ଜୟ ଜଗନ୍ନାଥ ସାଙ୍ଗମାନେ, ତୁମମାନଙ୍କୁ ଆମ ଏଜୁକେସନ୍ ଜୋନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପରସେଣ୍ଟେଜ୍ ହେଲା, ପରସେଣ୍ଟେଜ୍ ବା ଓଡ଼ିଆରେ ଶତକଡ଼ା। ଶତକଡ଼ା ହେଲା, ତାର ସଂକେତ ଏମିତି ଦିଆଯାଏ। ହେଲା, ପରସେଣ୍ଟେଜ୍, ଓଡ଼ିଆରେ ଆମେ ଶତକଡ଼ା। ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ ହେଉଛି 100। ହେଲା, ଶତକଡ଼ା ମାନେ 100। ଯଦି ଗୋଟେ ପିଲାର 600ରୁ, ହେଲା, 600ରୁ 75% ଆସିଛି, ତମେ ପଚାରିଲ ଗୋଟେ ପିଲାକୁ, "ଆରେ, ତୋର 600ରୁ କେତେ ମାର୍କ ଆସିଲା?" ସିଏ କହିଲା, "75% ଆସିଲା।" ତାହେଲେ ତମେ ମାନେ କେମିତି ଜାଣିବ? ଦେଖ, 600 ଅଛି ଟୋଟାଲ୍, କେତେ? 600 ନା? 600 ପକାଇଦେଲ। 600ରୁ 70% କହିଛି ତ କେତେ? ଇଣ୍ଟୁ 70, ହେଲା, ବାଇ 100 ପକାଇଦେବ। ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିବ, ହେଲା? ଆଉ 75 ମଲ୍ଟିପଲ୍ 6 କରିବ। ଦେଖ କେମିତି 6 କଲ। ଦେଖ କେତେ ହେଲା? ଛଅ ପଞ୍ଚା 30, ତଳେ ପକାଇଦେବା। ହେଲା, ଛଅ ପଞ୍ଚା 30, ଛଅ ପଞ୍ଚା 30, 30 ହେଲେ ଶୂନ ରଖି ଆଣିଲି ତିନି। ତାପରେ ଛଅ ସତନା 42, 42 ତିନି ମିଶାଇଲେ କେତେ? 45। ହେଲା, ଏବେ ସେମିତି ଆଉ ଗୋଟେ କରିବା। ଦେଖ, 600ରୁ ଗୋଟେ ପିଲାର 70% ଆସିଛି। ହେଲା, 600ରୁ 70% ଆସିଛି, ତାହେଲେ କେମିତି ବାହାର କରିବା? ଦେଖ, 600କୁ 600 ପକାଇଦେବ। 70% କହିଛି ନା, ତ 70 ବାଇ 100। ହେଲା, ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଲା। ସାତଶହ 42, 42 ଶୂନକୁ ଶୂନ। ହେଲା, ସେ ପିଲାଟିର ଆସିଛି 420 ମାର୍କ। 600ରୁ 70% ହେଲେ 420 ମାର୍କ ହେଉଛି। ହେଲା, ସେମିତି ଆଉ ଗୋଟେ ଦେଖ। ଦେଖ, ସେମିତି ଗୋଟେ ପିଲାର ଆସିଛି 600ରୁ 400, 600ରୁ 45% ଆସିଛି। ହେଲା, 600ରୁ ଗୋଟେ ପିଲାର ଆସିଛି 45%। ତାହେଲେ ଦେଖ, ବାହାର କରିବା ତାର ମାର୍କ କେତେ। 600 ପକାଇଦେବା। 600 ଇଣ୍ଟୁ 45 ବାଇ 100 ପକାଇଦେଲେ, ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଲା। ହେଲା, ଏବେ ଦୁଇଟାକୁ କ'ଣ କରିବା? ମଲ୍ଟିପୁଲ୍ କରିବା। ଛଅ ପଞ୍ଚା 30, ଶୂନ ରଖି ଆଣିଲି ତିନି। ହେଲା, ଛଅ ଚଉକୁ 24, 24 ତିନି କେତେ? 24 ତିନି 27। ହେଲା, ପିଲାଟାର ଆସିଲା 270 ମାର୍କ। ହେଲା, 600ରୁ 45% ମାନେ କେତେ ମାର୍କ ଆସିବ ତାର? 270 ମାର୍କ ଆସିଛି। ହେଲା, ଏବେ ଗଲା ଆମେ କ'ଣ କଲେ? ମାନେ ମାର୍କରୁ, ଟୋଟାଲ ମାର୍କରୁ ଆମେ ପରସେଣ୍ଟେଜରୁ କ'ଣ ତାର କେତେ ମାର୍କ ଆସିଛି ବାହାର କଲେ। ହେଲା, ମାନେ ପରସେଣ୍ଟେଜରୁ ମାର୍କ ବାହାର କଲେ। ଏବେ ଆମେ କ'ଣ କରିବା? ମାର୍କରୁ ପରସେଣ୍ଟେଜ ବାହାର କରିବା। ଦେଖ କେମିତି, ସେକେଣ୍ଡ ମେଥଡ଼। ହେଲା, ସେକେଣ୍ଡ ମେଥଡ଼। ହେଲା, ସେକେଣ୍ଡ ମେଥଡ଼ଟା କ'ଣ? ଦେଖ, ସେକେଣ୍ଡ ମେଥଡ଼ ହେଉଛି, ଗୋଟେ ପିଲାର ଆସିଛି 600ରୁ 450 ମାର୍କ ଆସିଛି। ହେଲା, ଗୋଟେ ପିଲାର 600ରୁ 450 ମାର୍କ ଆସିଛି, ତାହେଲେ ତାର କେତେ ପରସେଣ୍ଟେଜ ଆମେ ଜାଣିବା। ହେଲା, ତାର ପରସେଣ୍ଟେଜ କେତେ ବା ଶତକଡ଼ା କେତେ ତାର ପିଲାଟାର? ଦେଖ, ଆମେ ବାହାର କରିବା। ଟୋଟାଲ କେତେ? 600 ନା? ଫୁଲ୍ ମାର୍କ ହେଉଛି 600। 600ରୁ ପିଲାଟାର କେତେ ହେଇଛି? 450 ଆସିଛି। ହେଲା, 450 ଉପରେ ପକାଇଦେବ। ମଲ୍ଟିପୁଲ୍ କେତେ? ଶତକଡ଼ା ବାହାର କରିବାକୁ କହିଛି ଏମିତିକି, ତ ଆମେ ଶତକଡ଼ା ପକାଇଦେଲେ। ଦେଖ, ଦେଖିଲ ନା, 600ରୁ 450 ମାର୍କ ଆସିଛି ପିଲାଟାର। 600ରୁ 450, ସେ ପରସେଣ୍ଟେଜ ପଚାରିଛି, ତ ପରସେଣ୍ଟେଜ ପକାଇଦେଲେ 100। ହେଲା, ଦେଖ, ଏବେ ଆମେ କ'ଣ କରିବା? ଆର ଦୁଇଟା ଶୂନକୁ ଏଇଟା ଦୁଇଟା ଶୂନ କଟିଲା। 450କୁ ଛଅକୁ କ'ଣ କରିବ? ହରଣ କଲେ ହେବ, ନହେଲେ କଟାକଟି ମଧ୍ୟ କରିପାରିବ। ହେଲା, ଦେଖ, ଛଅ ଏକ ଛଅ, ଛଅ ଏକ ଛଅ, ଛଅ ସତନା 42, ଛଅ ସତନା 42, ତିନି ଗଲେ କ'ଣ ହେବ? 30। ଛଅ ପଞ୍ଚା 30। ହେଲା, କେତେ ଆସିଲା ପରସେଣ୍ଟେଜ? 75% ଆସିଲା। ହେଲା, ତମେ ଦେଖ, କଟାକଟି ମଧ୍ୟ ଶିଖିଲି। ଯଦି କଟାକଟି ହେଉନି, ତାହେଲେ ତମେ କ'ଣ କରିବ? 450 ବାଇ ଛଅରେ ହରଣ କରିଦେବ। ହେଲା, ଯେହେତୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତଳେ ଛଅ ରହିଲା, ଉପରେ 450 ଅଛି। ହେଲା, ତ। ହରଣ କରିବ। ଦେଖ କେମିତି, ଛଅ ଡାଇରେକ୍ଟ ତୁମେ କରିପାରିବ। ଦେଖ, ଛଅ ସତନା 42 ହେଲା। 648 ଅଛି, ବଡ଼ ସଂଖ୍ୟା ତ ଆମେ ଛଅ ସତନା 42 ନେଲେ। 42 ନେଲେ କେତେ ହେଲା? ତିନି, ଶୂନ ଓଲିଲା ହେଲା। ଛଅ ପଞ୍ଚା 30 ହେଲା, 75 ଆଇଲା। ସେମିତି ଗୋଟେ ପିଲାଟାର ଆସିଛି 400ରୁ, ଟୋଟାଲ୍ ମାର୍କ ହେଲା 400 ହେଲା। 400ରୁ 320 ମାର୍କ, 320 ମାର୍କ ଆସିଛି। ତାହେଲେ ଶତକଡ଼ା କେତେ? ଶତକଡ଼ା କେତେ ହେଲା? ଦେଖ, 400 ଅଛି ଟୋଟାଲ୍ ମାର୍କ, 400, ଟୋଟାଲ୍ ମାର୍କ 400 ପକାଇଦେଲ, ଡିଭାଇଡ଼ ବାଇ, ଦେଖ କେତେ ଆସିଛି ତାର? 320 ମାର୍କ ଆସିଛି। 320 ମାର୍କ ପକାଇଦେଲ ହେଲା, ମଲ୍ଟିପୁଲ୍ 100 ପକାଇବ ହେଲା। ଦେଖ, ଏବେ କରିଦେବା ଆରାମସେ। ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଲା। ଚାରି 320 ଅଛି, ଚାରି ଏକରେ 32 ଅଛି, ଚାରି ଏକ ଚାରି ହେଲା। ଚାରି ଅଶନା 32 ହେଲେ କେତେ ହେଲା? ଆଠ ଶୂନ 80, 80 ପରସେଣ୍ଟେଜ୍ ଆସିଲା। ଗୋଟେ ପିଲାଟାର 400ରୁ 320 ମାର୍କ ଆସିଛି, ତାହେଲେ ତାର ଶତକଡ଼ା ହେଉଛି 80% ହେଲା। ସେମିତି ଆଉ ଗୋଟେ ବାହାର କରିବା ଆମେ। 600ରୁ 450 ମାର୍କ ଅଛି ହେଲା, 450 ମାର୍କ ଆସିଛି, ତାହେଲେ ଶତକଡ଼ା କେତେ? ଶତକଡ଼ା କେତେ? ଶତକଡ଼ା ବାହାର କରିଦେବା। 600 ଟୋଟାଲ୍ ମାର୍କ କେତେ? 600 ହେଲା। ତାପରେ ମାର୍କ କେତେ ଆସିଛି ତାର? 600ରୁ 450 ଇଣ୍ଟୁ ଶତକଡ଼ା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଦେଲେ ହେଲା। ତାପରେ କେତେ ରହିଲା ଏବେ ଆମର? ଛଅ ଏକ ଛଅ, ଛଅ ସତନା 42, ତିନି ଗଲେ 30, ଛଅ ପଞ୍ଚା 30, 75% ଆସିଲା ହେଲା। ଟୋଟାଲ୍ ମାର୍କରୁ ତୁମର ମନେକର, ଟୋଟାଲ୍ ମାର୍କରୁ ତୁମର ମନେକର ଏତିକି ମାର୍କ ଆସିଥିବ ହେଲା, ଏତିକି ହଉ, ନହେଲେ ଆଡ଼ୁ କମ୍ ହଉ, ନହେଲେ ଅଧିକ ହଉ, କେତେ ମାର୍କ ଆସିଥାଉଛି ଆସୁ, ତୁମେ ପରସେଣ୍ଟେଜ୍ ଏଇ ଉପାୟରେ ବାହାର କରିପାରିବ ହେଲା। ପରସେଣ୍ଟେଜ୍ ବାହାର କରିବାର ଏଇ ଉପାୟରେ ବାହାର କରିପାରିବ ହେଲା। ସେମିତି ଆଉ ଗୋଟେ ପିଲାର ଆସିଛି 700, ଟୋଟାଲ୍ ମାର୍କ ହେଲା 700, 700ରୁ 350 ସିଏ ରଖିଛି ହେଲା। ତାହେଲେ କେମିତି ବାହାର କରିବ? ଟୋଟାଲ୍ ପକାଇବ 700 ଡିଭାଇଡ଼ ବାଇ କେତେ? 350 ମଲ୍ଟିପଲ୍ 100। କଟିଦେବ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା ହେଲା। ସାତ ଏକ ସାତ, ସାତ ପଞ୍ଚା 35, ଶୂନ ଶୂନ। କେତେ ଆସିଲା? 50% ଆସିଲା ହେଲା, 50% ଆସିଲା। ଦେଖ, ତୁମମାନଙ୍କୁ ଅତି ସହଜ ଉପାୟରେ ମୁଁ ପରସେଣ୍ଟେଜ୍ ଶିଖେଇଲି ହେଲା। ପ୍ରଥମ ଉପାୟ ଏମିତି, ଯଦି ମାର୍କ ଦେଇଥିବ ଆଉ ତୁମେ କ'ଣ ପରସେଣ୍ଟେଜ୍ ତୁମେ ଜାଣିଥିବ, କିନ୍ତୁ ତୁମର କେତେ ମାର୍କ ତୁମେ ଜାଣିନ, ତାହେଲେ ତୁମେ ପରସେଣ୍ଟେଜ୍ରୁ କେମିତି ମାର୍କ ବାହାର କରିପାରିବ, ଏଇ ଉପାୟରେ ବାହାର କରିପାରିବ ହେଲା। ଦେଖ କେମିତି, ଟୋଟାଲ୍ ମାର୍କ ଥିବ, ସେ କେତେ ଥାଉଛି ନା ଥାଉ, ଟୋଟାଲ୍ ମାର୍କ ଥିବ ଆଉ ତୁମର ପରସେଣ୍ଟେଜ୍ ପକାଇଦେବ। ପକାଇକି ଟୋଟାଲ୍ ମାର୍କଟା ତୁମେ, ତୁମର ଯେତେ ମାର୍କ, ସେ ମାର୍କ ଟୋଟାଲ୍ରୁ ତୁମର ମାର୍କ କେତେ ଆସିଛି ତୁମେ ଜାଣିପାରିବ ହେଲା। ପୁଣି ସେକେଣ୍ଡ ମେଥଡ଼ କ'ଣ? ଯଦି ତୁମର ଟୋଟାଲ୍ ମାର୍କ ଅଛି ହେଲା, ଟୋଟାଲ୍ ମାର୍କରୁ ତୁମର କେତେ ମାର୍କ ଆସିଛି, ସେଇ ମାର୍କରୁ ତୁମେ କେତେ ପରସେଣ୍ଟେଜ୍ ତୁମେ ଜାଣିବ। ତୁମର ପରସେଣ୍ଟେଜ୍ ତୁମେ କେମିତି ଜାଣିବ? ତାହେଲେ ଟୋଟାଲ୍ ମାର୍କ ପକାଇଦେବ, ଯେତେ ତୁମର ମାର୍କ ଆସିଛି ସେ ମାର୍କଟା ପକାଇଦେବ, ଗୁଣନ 100 ହେଲା। ଯେହେତୁ ପରସେଣ୍ଟେଜ୍ ପକାଇଛି, ପରସେଣ୍ଟେଜ୍ ପଚାରିଛି ନା, ତ ପରସେଣ୍ଟେଜ୍ ପକାଇବ ହେଲା। ତ କେତେ ହେଲା ଦେଖ, 70% ତାର ଆସିଲା। ତୁମେ ମଧ୍ୟ ତୁମମାନଙ୍କର ବାହାର କରିପାରିବ ହେଲା। ଦେଖ, ତୁମମାନଙ୍କ ପାଇଁ ମୁଁ ଦେଇଛି ଶତକଡ଼ା ବାହାର କରିବା ପ୍ରଥମେ ହେଲା। 600ରୁ 480 ମାର୍କ ଆସିଛି, ତାହେଲେ ଶତକଡ଼ା କେତେ? 700ରୁ 580 ମାର୍କ ଆସିଛି, ତାହେଲେ ଶତକଡ଼ା କେତେ ହେଲା? ଆମର ସେକେଣ୍ଡ ମେଥଡ଼ ପକାଇକି କରିବ, କରିକି କମେଣ୍ଟ ସେକ୍ସନରେ ମୋତେ ଜଣାଇବ ହେଲା। ସେମିତି ଫାର୍ଷ୍ଟ ମେଥଡ଼ଟା ମଧ୍ୟ ଏଇଟା କ'ଣ, 600 ମାନେ କେତେ ମାର୍କ, ଟୋଟାଲ୍ ମାର୍କରୁ ପରସେଣ୍ଟେଜ୍ ଆସିଛି, ତାହେଲେ ତୁମର କେତେ ମାର୍କ ଆସିଛି ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ।